ନମସ୍କାର, ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଢାବା ବା ରେଷ୍ଟୁରାଣ୍ଟ ଠାରୁ ବି ସ୍ୱାଦିଷ୍ଟ ଅଣ୍ଡା ମସଲା ବା ଅଣ୍ଡା ତରକାରୀ ବନେଇବା ଘରେ, ସେ ପୁଣି ଘରେ ଥିବା ବେସିକ୍ ମସଲାକୁ ଦେଇକି। ଏମିତି ଉପାୟରେ ଅଣ୍ଡା ମସଲା ଘରେ ବନେଇକି ଖାଇକି ତ ଦେଖନ୍ତୁ, 100% ଏମିତି ହିଁ ଅଣ୍ଡା ମସଲା ବନେଇବେ ଆଉ ଘରେ ଲୋକ ତ ଏମିତି ଅଣ୍ଡା ତରକାରୀ ଖାଇ ପ୍ରଶଂସା ନ କରି ରହିପାରିବେ ନାହିଁ। ଯଦି ଏହି ଅଣ୍ଡା ମସଲା ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ରେସିପିର ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିବା। ଅଣ୍ଡା ମସଲା ବନେଇବା ପାଇଁ ଅଣ୍ଡାକୁ ମୁଁ ଏଠି ସିଝେଇ ସାରିଛି। ଆପଣମାନେ ଅଣ୍ଡାକୁ ପ୍ରଥମେ ସିଝେଇ ଦେବେ। ଅଣ୍ଡାଟି ଥଣ୍ଡା ହେବା ଭିତରେ ଅଣ୍ଡାର ମସଲା ପ୍ରସ୍ତୁତ କରିନେବା। ଅଣ୍ଡା ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପ୍ୟାନରେ 5ରୁ 6 ଚାମଚ ସୋରିଷ ତେଲ ଦେବା। ତେଲଟି ଭଲକି ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇକି ଭାଜିବା। ପିଆଜକୁ ଆପଣମାନେ ଆହୁରି ଛୋଟ ଛୋଟ କରି ବି ପକାଇ ପାରିବେ। ପିଆଜଟି ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା। ହାଲକା ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା ଆଉ ସେଥିରେ ଅଦା ଓ ରସୁଣକୁ ପକାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଏଠି ଦେଖନ୍ତୁ, ପିଆଜଟି ଭଲକି ହାଲକା ଟିକେ ଭାଜି ହେଇ ଆସିଲାଣି। ଏହାର କଞ୍ଚା ବାସ୍ନା ସବୁ ବାହାରି ଆସିଲାଣି। ଏବେ କ'ଣ କରିବା ନା, ସେଥିରେ ସବୁ ମସଲା ଆଡ଼୍ କରିଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ପକାଇବା ଆଉ ତାକୁ 2 ମିନିଟ୍ ଭାଜିବା। ଧ୍ୟାନ ରଖିବେ, ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ମସଲାକୁ ଏହିପରି ଭଲ ଭାବରେ ହାଲକା ହାଲକା କରି ଭାଜି ନେବା। ମସଲା ଭାଜିଲା ବେଳେ ଆପଣଙ୍କୁ ଲାଗିବ ଯଦି ମସଲା କଡ଼େଇରେ ଲାଗିଯାଉଛି, ତାହେଲେ ସେଥିରେ ଅଳ୍ପ ପାଣି ଦେଇକି ଭାଜିବେ। ମସଲାରେ ପାଣି ଦେବା ପୂର୍ବରୁ ଏଠି ଆମେ କ'ଣ କରିବା ନା, ଟମାଟୋ ପକାଇଦେବା। ଟମାଟୋ ପକାଇଦେଲେ ମସଲାରେ ପାଣି ଦେବାକୁ ପଡ଼ିବନି। ଟମାଟୋରୁ ଯେତକ ପାଣି ବାହାରିବ, ସେଇଥିରେ ହିଁ ମସଲା ଭଲକି କଷି ହେଇଯିବ। ତଥାପି ଯଦି ଆପଣମାନଙ୍କୁ ଲାଗେ ନାହିଁ ମସଲା କଡ଼େଇରେ ଲାଗିଯାଉଛି, ତାହେଲେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ନେବା। ମସଲାଟିକୁ ସେ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ଟମାଟୋଟି ଭଲକି ମସଲାରେ ମିକ୍ସ ନ ହୋଇଛି। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଭାଜିବା। ଟମାଟୋଟିକୁ ସେ ପର୍ଯ୍ୟନ୍ତ ଭଲକି ଭାଜିବା, ଯେମିତି ମସଲାଟି ଭଲକି ଟମାଟୋ ସହିତ ମିକ୍ସ ହେଇଯିବ। ଏଇଟା ଆପଣମାନେ ଦେଖିପାରୁଥିବେ, ଟମାଟୋଟି ଭଲକି ମିଶିଗଲାଣି। ଏବେ ଏହାକୁ କ'ଣ କରିବା ନା, ମସଲାଟିକୁ ହେଇଗଲା, ପୁରା ପରଫେକ୍ଟ ହେଇଗଲାଣି। ଏବେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଏହାକୁ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ, ଗୋଟେ ପ୍ୟାନରେ ତେଲ ଗରମ କରିବା 4ରୁ 5 ଚାମଚ। ସେଥିରେ ଆମେ ଅଣ୍ଡା ଗୁଡ଼ିକୁ ଭଲକି ଭାଜିଦେବା। ଅଣ୍ଡାଟି ଭାଜିବା ପୂର୍ବରୁ ଅଣ୍ଡାକୁ ଏହିପରି ଭାବରେ ଗୋଟେ କଣ୍ଟା ଚାମଚରେ ଏହିପରି ଭାବରେ ତାକୁ ହୋଲ୍ କରିନେବା ଚାରିପଟ ଯାକ। ସବୁତକ ଅଣ୍ଡାକୁ ଏହିପରି ହୋଲ୍ କରି ଏହାକୁ ଭାଜି ନେବା। ଅଣ୍ଡାକୁ ହାଲକା ଭାଜିବା, 2 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବା ନାହିଁ ଅଣ୍ଡାଟିକୁ। ଏଥିରେ ଅଳ୍ପ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ଟିକେ ପକାଇ ଦେଉଛି। ଅଣ୍ଡାର କଲର୍ ବହୁତ ବଢ଼ିଆ ଆସିବ, ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ଅଣ୍ଡାଟି ବି ଭାଜି ହେଇଯିବ। ଏଇଠି ଦେଖନ୍ତୁ, ହାଲକା ଅଣ୍ଡା ଭାଜି ହେଇ ଆସିଲାଣି। ଏଇଠି ଆପଣମାନେ ଏପଟ ସେପଟ କରି ଅଣ୍ଡାଟିକୁ ଭଲକି ଟିକେ ଭାଜି ନେବେ। ଏଇଠି ଦେଖନ୍ତୁ, ଅଣ୍ଡାଟି ଭଲକି ଭାଜି ହେଇଗଲାଣି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଅଣ୍ଡା ଭାଜିଥିବା ତେଲରେ ହିଁ ଅଣ୍ଡା ମସଲା ବନେଇବା। ଏଠି ଗୋଟା ଗରମ ମସଲା ସବୁ ଆଡ଼୍ କରିବା। ଦୁଇଟି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇବା। ଏଠି ମସଲାରୁ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ମସଲାକୁ ଭଲକି ଫ୍ରାଏ କରିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ସେଥିରେ ଯେଉଁ ପିଆଜ, ଟମାଟୋ, ଅଦା, ରସୁଣକୁ ଭାଜିକି ପେଷ୍ଟ କରି ରଖିଥିଲେ, ସେହି ମସଲାକୁ ଆମେ ଏଠି ଦେଇଦେବା। ଏବେ ତ ସବୁ ଆମେ ମସଲା ପକାଇଦେଲେ। ଏବେ କ'ଣ କରିବା ନା, ମସଲାକୁ ସେ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ବାସ୍ନା ନ ଯାଇଛି ଆଉ ମସଲାରୁ ତେଲ ଗୁଡ଼ିକ ଅଲଗା ନ ହେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମସଲାକୁ ଭଲକି କଷିବା। ଏବେ ସେଥିରେ ମସଲା ପାଣି ତକ ଦେଇଦେବା ଆଉ ମସଲାକୁ ଏହିପରି ଭାବରେ ଭଲକି ଗୋଳେଇ ଦେବା। ଏହି ରେସିପିଟି ଏକଦମ ସିମ୍ପଲ୍ ରେସିପି ଆଉ ଏହାକୁ ବନେଇବା ଯେତେ ସହଜ, ଏହାର ଟେଷ୍ଟ ତ ବହୁତ ବଢ଼ିଆ। ଏବେ ଏହି ମସଲାକୁ ମୁଁ ଭଲକି ଗୋଳେଇ ସାରିଲାଣି। ଏବେ ଏହାକୁ 5 ମିନିଟ୍ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ଏଇଠି ଦେଖି ନେବା। ପ୍ରଥମେ ମସଲାକୁ ଟିକେ ଗୋଳେଇ ନେବା ଭଲକି। ମସଲାକୁ ଏହିପରି ଭାବରେ ଘୋଡ଼େଇକି କଷିଲେ ଜଲ୍ଦି ମସଲାଟି କଷି ହେଇଯିବ। ପ୍ରଥମରୁ ଆମେ ମସଲାକୁ ଭଲକି ଭାଜି ନେଇଛେ। ବେଶୀ ଭାଜିବା ଆବଶ୍ୟକତା ନାହିଁ। ଅଳ୍ପ ସମୟ ଭିତରେ ମସଲାଟି ଭଲକି କୁକ୍ ହୋଇଯିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏହାକୁ ଗୋଳେଇ ନେବା। ଆପଣମାନେ ମସଲାକୁ ଦେଖିକି ଜାଣିପାରୁଥିବେ, ଅଣ୍ଡା ମସଲା କେତେ ସୁନ୍ଦର ହେଇଥିବ। ଏବେ ଏହାକୁ ଘୋଡ଼େଇ ଦେବା ପୁଣି 5 ମିନିଟ୍। ଏଇଠି ଦେଖନ୍ତୁ, ମସଲାକୁ ଆପଣମାନେ ଦେଖିପାରୁଥିବେ, ମସଲାଟି ହେଇ ଆସିଲାଣି। ମସଲାରୁ ତେଲ ଗୁଡ଼ିକ ଅଲଗା ହେଇଗଲାଣି, ପାଣି ଗୁଡ଼ିକ ବି ଏଥିରେ ନାହିଁ। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଆପଣଙ୍କର ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ନେବେ। ବର୍ତ୍ତମାନ ଏହାକୁ ଗୋଳେଇ ଦେବା ଭଲକି। ଏହାକୁ ଛାଡ଼ିଦେବା ଫୁଟିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି ଫୁଟିବା ପାଇଁ ଏହାକୁ ଘୋଡ଼େଇ ଦେବା 2 ମିନିଟ୍। ଏଠି ଦେଖନ୍ତୁ, ମସଲାଟି ଭଲକି ଫୁଟିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେବା ଆଉ ସେଥିରେ ଗରମ ମସଲା 1 ଚାମଚ ପକାଇଦେବା। ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାଟି ପକାଇଲେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ଭଲ ବାସ୍ନା ହୁଏ। ଆପଣମାନେ ନିଶ୍ଚିନ୍ତ ପକାଇବେ। ଏଠି ଦେଖନ୍ତୁ, ଏହାକୁ ଭଲକି ଗୋଳେଇ ଦେବା ତରକାରୀଟିକୁ। ଏବେ ଏହାକୁ 5 ମିନିଟ୍ ଛାଡ଼ିଦେବା ଭଲକି କୁକ୍ ହେବାକୁ। ଏବେ ଏହାକୁ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି। ଅଣ୍ଡା ମସଲାକୁ ଦେଖି ନେବା। ଏବେ ଏ ମସଲାକୁ ଭଲକି ଗୋଳେଇ ଦେବା। ଆପଣମାନେ ମସଲାକୁ ଯଦି ଆହୁରି ପତଳା କରିବାକୁ ଚାହୁଁଛନ୍ତି, ଏଥିରେ ଗରମ ପାଣି ଦେଇକି ଆଉ 2 ମିନିଟ୍ ଭଲକି କୁକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ଏକଦମ ଢାବା ଭଳି, ରେଷ୍ଟୁରାଣ୍ଟ ଭଳି ଅଣ୍ଡା କରି ତିଆରି ହେଇଛି। ଏଥିରେ କୌଣସି କାଜୁ ବା ଦହି ପକା ହେଇନି କି କୌଣସି ଜିନିଷ ଏଥିରେ ପକାଇବା ଆବଶ୍ୟକ ନାହିଁ। ଘରେ ଥିବା ଜିନିଷରେ ଆପଣମାନେ ଅଣ୍ଡା କରି ତିଆରି କରନ୍ତୁ। ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହି ପ୍ରୋସେସ୍ରେ ଏହି ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଘରେ ଆପଣମାନେ ଏହି ରେସିପିକୁ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଥରେ ଏହି ରେସିପିକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଏହି ରେସିପିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।